জয় জগন্নাথ বন্ধুগণ, আজি আমি আলোচনা করিবা মনুষ্য জন্মর রহস্য দ্বিতীয় ভাগ। প্রথম ভাগ পূর্ব আলোচনা করেছিলে আমি, যদি শুনি না তবে শুনি নেবে। ভাগবতরে জগন্নাথ দাস লিখিছন্তি কপিল মুনিঙ্ক মাধ্যমরে। কপিল মুনি কহুছন্তি, আমি পূর্ব আলোচনা করেছিলে যে জীব মাতৃগর্ভরে রহি কিপরি কষ্ট পাইথায়, এবং সেই কষ্টরু উদ্ধার করিবা পাই ভগবানক সেই মাতৃগর্ভে রহি স্তুতি করুছি, প্রভু মতে দুঃখরু কিপরি উদ্ধার কর, মু কিন্তু এই কষ্টর উদ্ধার পাহে। এবে আমি আগুক শুনিবা কপিল মুনি কোন কহুছন্তি, জীব কোন করিথায় মাতৃগর্ভে রহি, এবং মাতৃগর্ভরু আসলা পরে তার কি অবস্থা হইথায়। কপিল বাচ হেমন্ত নানা স্তুতি করি, গর্ভজাত না দুঃখ তরি, কেবে হে নহে তা উচ্ছ্বাস দুঃখে পীড়িত দশ মাস। তাহলে 10 মাস এইভাবে ভাবরে সে মাতৃগর্ভরে রহি জীব নানা প্রকার কষ্ট সহ্য করিথায়। শরীর সমীর প্রকাশে তাহাকু প্রসব মারু, হেমন্ত দুঃখ অবশেষে শরীর সমীর প্রকাশে তাহাকু প্রসব মারুত, প্রেরণ করাই বহুত তক্ষণে অধোমুখ করি পকাই জনি দ্বারে ভরি। বলে 10 মাস পরে পবন তাকে ঠেলি থাকে তলকু তলকু, এবং সে অধোমুখ হয়ে মুন্ড তলকু করি কম করে থাকে না, পবন তাকে মুন্ড তলু করে ঠেলি ঠেলি জনি দ্বার নেই পকাই দিয়ে থাকে। ভিতরু পবন পেলই বহুত ক্লেশ তহি পাই, অতি সংকীর্ণ ভগত দ্বার কষ্টরে হুয়ই বাহার। বলে ভিতর পবন ঠেলু থাকে তাকে বাহারক যা পাই, এবং বাট না বাহারক আসবা পাই, অতি সংকীর্ণ বাট থাকে জনিদ্বার, অতি সংকীর্ণ তার চিন্তা করতো গোটে শিশুর মুন্ড আও গোটে মার জনিদ্বার। তো শিশুটি কিপরি এই সংকীর্ণ দ্বার দিয়ে বাহারক আসি থাকে, কষ্টরে হই বাহার স্তম্ভিত শ্বাস নিরোধ হই সে গর্ভ জ্ঞান পাশ রই। তো যেতবে বহু কষ্ট সহি বহু কষ্টরে সে বাহারক আসে, বাহারক আসলা পরে সে গর্ভ জ্ঞান সবু পাশরি যায়। সে গর্ভরে কিপরি কষ্ট পাওলা, গর্ভ কষ্ট রক্ষা করা কিপরি ভগবানকে প্রার্থনা করুলা সে সবু ভুলি যায়। অজ্ঞানে পড়ই ভূমিরে রক্ত জর্জর কলে বরে, কৃমির প্রায় চেষ্টা করে রোদন কর ইকাতরে। তো যেতবে সে ভূমিরে পড়িলা জীব সবু ভুলি গলা, তা ভিতরে কোন কষ্ট সবু পাওলা, তা ভিতরে ভগবানকে কোন সে প্রার্থনা করুলা, তা ভিতরে রয়ে সে ভগবানক নিকটরে কি কি প্রতিজ্ঞা করেছিলা যে কিপরি মু আউ ও আপনার এই জন্ম হলা পরে মু কিন্তু সংসার চক্রু মুকুড়ি যাবি, আপনার নাম সর্বদা গান করিবি। তো এই যে প্রতিজ্ঞা করেছিলা সবু কিছু ভুলি গলা যেতবে সে মাতৃগৃহরু বাহারক আসি এই সংসাররে পড়িলা, সংসার মায়া তাকে ঘেরি পকাইলা, সে পূর্বজন্ম কথা মধ্যে ভুলি গলা সব ভুলি গলা। সে তাপরে সে কষ্টরে কান্দিবাকু লাগিলা, লভই বিপরীত গতি সে জ্ঞান আউ নস্মরন্তি, পাড়ন্তি জ্ঞাতু বন্ধু গণে তা অভিমত কেহু জানে। তেণু বিপরীত গতি সে লাভ গলা, যা ভাবিলা সব ভুলি গলা, সে জ্ঞান আউ তার মনে পড়লা না, তাকে বন্ধু গণ মানে তাকে পাড়িবাকু আরম্ভ কলে, কিন্তু সিয়ে কোন চাহুচি তাকে কেউ বুঝিয়া চেষ্টা কলে না। তা অভিমত কেহু জানে ক্ষুদারে তক্ষণে হৃদয়ী তাকে বুঝি নপারই। যেতবে মাতৃগৃহ সে বাহারক আসলা তাকে ভারি ভোক হচ্ছে, সে ভোক যোগু সে কান্দুচি, কিন্তু কেউ তাকে বুঝিপার না এ ভোক যোগু কান্দুচি বলে বলতি পেট বথা এলা এণু এ ব্যাকুড়ে রোদিলা। অন্য মানে ভাবতি বোধে পেট বথা হল সে কান্দুচি, ও মুখে দিয়ন্তি নিম্ব রস জীব তা পিয়ই অবশ নিষেধি তাহা নপারই যাহা দিয়ন্তি তাহা খাই। তো পেট বথা হচ্ছে বলে ভাবি তাকে নিম্ব রস পিইবাক দিয়ে বাধ্য হয়েকি শিশুটে পিই থাকে, সে তো সেতবে তো পাটি খোলি নথায় যে নাই করব না মু পিইবি না, তো মনা করি পারে নি, যাহা দিয়ন্তি পিয়ে বাধ্য হয়েকি যাহা দিয়ন্তি তাহা খাই অশুচি শয্যা, তেমন যাহা দিয়ন্তি তাহা খাইবাক বাধ্য হয়ে থাকে, পাটি খোলিকি কইপারে নি এটা মতো রুচুনি এটা মু খাইবে নি মোর এটা দরকার না। অশুচি শয্যার শয়ন করা তাকে পরিজন তহি অবশ্যই পড়ি থাই পিম্পুড়ি মাছি কীট খায়।
ଚଷୁଛି ଶଯ୍ୟାରେ ତାକୁ ବନ୍ଧୁଜନ ମାନେ ତାକୁ ପକେଇ ଦିଅନ୍ତି। ସେଇଠି ପିମ୍ପୁଡ଼ି ମାନେ ମାଛି ମାନେ କୀଟ ମାନେ ତାକୁ ଆକ୍ରମଣ କରିଥାନ୍ତି। କାହିଁ କୋମଳ ଶରୀର ସମସ୍ତେ ଆକ୍ରମଣ କରନ୍ତି। ନିବାରେଣୁ ହୋଇ ସମର୍ଥ ଯେଣୁ ନ ଚଳେ ପଦହସ୍ତ। ଛୋଟିଆ ଶିଶୁ ହାତ ପାଦ ଚଳୁନି, ତେଣୁ ଆମେ ସିନା ବଡ଼ ହେଲେଣି ମାଛି ବସିଲା କି ମଶା ବସିଲା ଠୁ ଉଠାକରି ବଜେଇ ଦେଉଛି, ସେତକ ସେ କରିପାରେନି। ଉଠି ବସିତେ ଶକ୍ୟ ନାହିଁ ବନ୍ଧନ ଜୀବ ପ୍ରାୟ ହୋଇ, ଉଠି ବସିବା ପାଇଁ ମଧ୍ୟ ତା'ର ସକ୍ଷମ ନଥାଏ, ତେଣୁ ସେ ବିକଳ ହୋଇ ରୋଦନ କରେ, କ୍ରନ୍ଦନ କରେ। କର୍ମଳ ଚର୍ମ ତା ଶରୀରେ କାଟନ୍ତି ମଶା ଦାଂଶ ତାରେ, ଯେହେତୁ ତା'ର ଚର୍ମ ଅତି କୋମଳ ତେଣୁ ମଶା ଡାଉଁଶ ଏମାନେ ସବୁ ଦଂଶନ କରନ୍ତି। ଦଂଶନ ବିକାଶ କାଟନ୍ତି ଶୋଣିତର ଶୋଷିଣ ଶୋଣିତ ପିବନ୍ତି, ତାକୁ ଦଂଶନ କରି ତାଠୁ ରକ୍ତ ପିଇବାକୁ ଲାଗନ୍ତି। ତହୁଁ ସେ ଜ୍ଞାନହୀନ ହୋଇ ସର୍ବଦା ରୋଦନ କରେ, ତେଣୁ ସେ ଜ୍ଞାନହୀନ ଭାବରେ କାନ୍ଦି ଚାଲିଥାଏ। ଏମନ୍ତ ପଞ୍ଚ ସମ୍ବତ୍ସରେ ଜୀବ ବଞ୍ଚେ ଦୁଃଖ କରେ, ପବଣ୍ଡ କାଳେ ମହା ଦୁଃଖ ତହିଁ ନ ପାଇ କିଛି ସୁଖ, ତହିଁରେ ବିଦ୍ୟାର ପଠନେ ଭୟେ ତରସ୍ତ ପ୍ରତିଦିନେ, ମରଣୁ ସେ ଦୁଃଖ ବଳେ ନିର୍ଭୟେ ସ୍ଥାନେ ପଶେ ଯାଏ। ଏମନ୍ତ ଜୀବ ଲଭେ କ୍ଲେଶ ନ ପାଇ ଜ୍ଞାନ ଉପଦେଶ। ତାପରେ ଆସିଯାଏ ବିଦ୍ୟାରମ୍ଭ, ଆହୁରି ମାଡ଼ ଘରେ ପିତାମାତାଙ୍କର ପାଠ ନ ପଢ଼ିଲେ ବୋକା, ସାଡ଼େ ବିଦ୍ୟାଳୟରେ ବୋକା, ତେଣୁ ସିଏ ଯେଉଁ ଶିଶୁ ଥିବା ସମୟରେ ଯେଉଁ କଷ୍ଟ ପାଉଥିଲା ମଶା ଡାଉଁଶ କଷ୍ଟ, ତାଠୁ ଇଏ ଆହୁରି ଭୟଙ୍କର କଷ୍ଟ ତାକୁ ଲାଗେ। ପାଠ ଯଦି ପଢ଼ିଲୁ ଭଲ, କାହିଁ ଗୋଟେ ମାର୍କ କମିଗଲା ସେଥିପାଇଁ ବୋକା, ପାଠ ଯଦି ନ ପଢ଼ିଲୁ କାହିଁ ନ ପଢ଼ିଲୁ ମାର୍କ କମିଲା ସେଥିପାଇଁ ବୋକା, ପାଠ ପଢ଼ିଲେ ବୋକା ପାଠ ନ ପଢ଼ିଲେ ବୋକା, ମନୁଷ୍ୟ କରିବ କ'ଣ? ତେଣୁ ଛାତ୍ର ଜୀବନ ମଧ୍ୟ ତା'ର ଦୁର୍ବିଷହ ହୋଇପଡ଼େ। ଏହି ଦୁର୍ବିଷହ ଅବସ୍ଥାରୁ ଆଜ୍ଞା ବହୁତ କିଛି, କିଏ ଘରଦ୍ୱାର ଛାଡ଼ି ଚାଲିଯାଉଛି, ତ କିଏ ସୁଇସାଇଡ଼ କରିବା ମଧ୍ୟ ବାହାରି ପଡ଼ୁଛି। ତେଣୁ ମାନସିକ କଷ୍ଟ ସହି ନ ପାରି ଛାତ୍ର ଅବସ୍ଥାରେ ମଧ୍ୟ ଆତ୍ମହତ୍ୟା ଆଜ୍ଞା ଆଟେମ୍ପ୍ଟ ଟୁ ସୁଇସାଇଡ଼ କେସ୍ ମଧ୍ୟ ବଢ଼ି ବଢ଼ି ଚାଲିଛି। ତେଣୁ ମାତା ପିତା ସାବଧାନ, ଗାଳିମନ୍ଦ ବେଶୀ ଯେପରି ବୁଝେଇକିରି କହିବା ଦରକାର ଶିଶୁମାନଙ୍କୁ। ତ ଆଜିକାଲିକା ଶିଶୁ ତ ଆହୁରି ସେନ୍ସିଟିଭ୍ ହୋଇଗଲେଣି, ସମ୍ବେଦନଶୀଳ ହୋଇଗଲେଣି, ତାଙ୍କୁ କଥା ବାଗେଇକିରି ଯଦି ନ କହିବେ ଆଜ୍ଞା ବିଗିଡ଼ି ଯାଉଛନ୍ତି। ତେଣୁ ପଦେ ପଦେ ଚିନ୍ତା କରିକିରି ଆଜିକାଲିକା ଶିଶୁମାନଙ୍କୁ ମଧ୍ୟ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ, ନହେଲେ ଆଜ୍ଞା ଆପଣମାନଙ୍କ କଥା ସେ ଶୁଣିବେ ନାହିଁ, ପିଲାବେଳେ ମଧ୍ୟ ଶୁଣିବେ ନାହିଁ, ବଡ଼ ହେବା କଥା ଛାଡ଼ି ଦିଅନ୍ତୁ। ତାପରେ ଦେଖିବା ଯୌବନାବସ୍ଥା ପ୍ରବେଶେନ ତହିଁ ପୀଡ଼ିତ କାମବାଣ, ଯୌବନ ଅବସ୍ଥା ଯେତେବେଳେ ଆସି ପହଞ୍ଚିଯାଏ ସେତେବେଳେ କାମବାଣରେ କାମ ଦ୍ୱାରା ଜର୍ଜରିତ ହୁଅନ୍ତି। ମନେ କଳ୍ପିତ ଜାକରଇ ସେ ଯେବେ ଆସି ନ ଘଟାଇ, ମନରେ ଯାହା ସେମାନେ କଳ୍ପନା କରନ୍ତି କରିବା ପାଇଁ ବା ହେବା ପାଇଁ, ଯଦି ତା ନ ହୁଏ ବା ତା ନ ଘଟେ ଶୋକରେ ହୋଇ ବାଧିତ, ଦୁଃଖରେ ଆକ୍ରାନ୍ତ ହୋଇପଡ଼ନ୍ତି, ଭାଙ୍ଗି ପଡ଼ନ୍ତି, କ୍ରୋଧିତ ହୁଏ ଅବିରତ, ତେଣୁ କ୍ରୋଧ ମଧ୍ୟ ତାକୁ ଆସେ, ଦୁଃଖ ଆସେ, କ୍ରୋଧ ବି ଆସେ। ଏମନ୍ତ ପ୍ରତି ସମ୍ବତ୍ସରେ କାମ ବଢ଼େଇ ନିରନ୍ତରେ, ପ୍ରତିକ୍ଷଣିକରେ ଏଇଭଳି ଭାବରେ ପ୍ରତିଦିନ କାମନା ବଢ଼ି ବଢ଼ି ଚାଲିଥାଏ। ଯେ ରୂପେ ଶରୀର ବଢ଼େଇ ତା ସଙ୍ଗେ ମାନ ହିଁ ବଢ଼େଇ, ଯେ ଶରୀର ଯେଉଁ ଯେଉଁ ବଢ଼ିଥାଏ ତହୁଁ ତୁ ଆତ୍ମସମ୍ମାନ ମଧ୍ୟ ବଢ଼ୁଥାଏ। ମୁଁ ଭୁଲ କରିବି କିନ୍ତୁ ଗାଳି ଖାଇବେନି, ମୁଁ ମୋ ବାଟରେ ଯିବି କିନ୍ତୁ ଦଣ୍ଡ ମିଳିବ ନାହିଁ। ବର୍ତ୍ତମାନ ଏଇ ଚିନ୍ତାଧାରା ବର୍ତ୍ତମାନ ଦେଖନ୍ତୁ ଅଧିକାଂଶ ପିଲାମାନଙ୍କ କ୍ଷେତ୍ରରେ ବଢ଼ି ବଢ଼ି ଚାଲିଛି। କହିଲେ ଦୋଷ, ବାଡ଼େଇଲେ ଦୋଷ, ନ କହିଲେ ଦୋଷ, ନ ବାଡ଼େଇଲେ ବି ଦୋଷ, କହିବୁ ଦୋଷ, ବାଡ଼େଇବୁ ଦୋଷ, କ'ଣ କରିବା ଆଜ୍ଞା? ବିଭିନ୍ନ ଭିନ୍ନ ପରିସ୍ଥିତି ଆଜ୍ଞା ସୃଷ୍ଟି ହେଉଛି ବର୍ତ୍ତମାନ ସମୟରେ। ପିଲା ଭୁଲ ବାଟରେ ଯିବ କହିପାରିବେନି, ପିଲା ଭୁଲ କାମ କରିବ ବାଡ଼ିପାରିବେନି, ଇଏ କି କଥା ଆଜ୍ଞା? ଆଜିକାଲିକା ଛୁଆ ବର୍ତ୍ତମାନ ଏନ୍ତା ହେଉଛନ୍ତି, କାହିଁକି କହୁଛନ୍ତି ନା ଆମେ ଆମର ଗର୍ଭ ସଞ୍ଚାର ଠିକ୍ ସମୟରେ, ମାନେ ଗର୍ଭ ସଂସ୍କାର ଠିକ୍ ସମୟ ହୋଇପାରୁନି। ସେଥିପାଇଁ ଯେତେ ମାଆ ଯେତେବେଳେ ଗର୍ଭ ଅବସ୍ଥାରେ ଥାଏ, ଯଦି ସେ ସମୟରେ ସେ ମାନସିକ ଦୁଶ୍ଚିନ୍ତାଗ୍ରସ୍ତ ନ ରୁହେ ଏବଂ ସଠିକ୍ ଖାଦ୍ୟ ଖାଏ ଏବଂ ଭାଗବତ ବା ବିଷ୍ଣୁ ସହସ୍ରନାମ ପଢ଼ୁଥାଏ ବା ଶୁଣୁଥାଏ, କି ରାମାୟଣ ହଉ କି ଆଧ୍ୟାତ୍ମିକ କଥା ହଉ, ଠାକୁରଙ୍କର ଗୁଣଗାନ ହଉ କରୁଥାଏ, ମନ୍ତ୍ର ଶ୍ଳୋକ ଇତ୍ୟାଦି କାନରେ ପଢ଼ୁଥାଏ, ତାହେଲେ ପିଲାଟା ସେହିଭଳି ଭାବରେ ଭକ୍ତିଆ ପିଲା ହେଇକିରି ଆସେ।
ଆଉ ଯଦି ସେ ସମୟରେ ମାଆମାନେ ଦେଖିବେ ଟିଭି ସିରିଏଲ୍, ହିଂସାତ୍ମକ ଫିଲ୍ମ ଇତ୍ୟାଦି ଦେଖିବେ, ତା'ର ପ୍ରଭାବ ପଡ଼ୁଛି ଆଉ ପିଲାମାନଙ୍କ, ଯେମିତି ଆଜ୍ଞା ଆପଣ ଶୁଣିଥିବେ ଅର୍ଜୁନ ପୁତ୍ର ଅଭିମନ୍ୟୁ କଥା, ମାତୃଗର୍ଭରେ ଥାଇ ସେମିତି କି ଜ୍ଞାନ ଗ୍ରହଣ କରିଥିଲା, ତେଣୁ ମାତୃଗର୍ଭରେ ଥିବା ଅବସ୍ଥାରେ ଯଦି ଭଲ କଥା ମାଆ ଶୁଣିଥିବ, କାନରେ ପଡ଼ିଥିବ, ତାକୁ ଭଲ ଭାବରେ ଟ୍ରିଟମେଣ୍ଟ, ପରିବାର ହେଉ ନିଜ ପରିବାର ହେଉ ବା ଅପର ହେଉ, ସେ ସେଇଭଳି ଏକ ପରିବେଶରେ ସେ ବଢ଼ୁଥିବ ଯାହାଫଳରେ କି ତା ମନରେ ବିଷାଦ, ଦୁଃଖ, ଚିନ୍ତା, ରାଗ, କ୍ରୋଧ ଇତ୍ୟାଦି ଭାବନା ଯଦି ସୃଷ୍ଟି ନ ହେଉଥିବ, ତାହେଲେ ତା'ର ପ୍ରଭାବ ତା'ର ସନ୍ତାନ ଉପରେ ପଡ଼ିବ, ତା'ର ସନ୍ତାନ ସେମିତି ଏକ ଭକ୍ତିଆ ସନ୍ତାନ ହେଇକି ବାହାରିବ, ପିତାମାତା କଥା ଶୁଣିବ, ଅକ୍ଷରେ ଅକ୍ଷରେ ପାଳନ କରିବ। ଆମ ତ ଗର୍ଭ ସଂସ୍କାର ଠିକ୍ ହେଉନି କି ଗର୍ଭ ସଂସ୍କାର ମଧ୍ୟ ଠିକ୍ ହେଉନି, ଆଉ ଆମ ପିଲା କୁଆଡ଼େ ଆମ କଥା ଶୁଣିବେ? ତେଣୁ ଜନ୍ମରୁ ପାଠ ସେମାନେ ଆମକୁ ପଢ଼ିବେ, ଆମେ କ'ଣ ତାଙ୍କୁ ପାଠ ପଢ଼ିବେ, ସେମାନେ ଆମକୁ ପାଠ ପଢ଼ିବେ। ହଁ ଆଜ୍ଞା, ଦେଖିବା। ଯେ ରୂପେ ଶରୀର ବଢ଼ଇ ତା ସଙ୍ଗେ ମାନ ହିଁ ବଢ଼ଇ, ପ୍ରକୋପ ବଢ଼େ କଳେବରେ କାମିନୀ ସଙ୍ଗେ କେଳି କରେ, ଅତ୍ୟନ୍ତ କାମେ ହୋଇ ବାଇ ଆପଣା ନାଶ ନ ଜାଣେ, ଏ କାମନାରେ ଜର୍ଜରିତ ହୋଇ ଭୁଲ କାମ କରିଥାଏ, ଭୁଲ କାମ କରୁଛି ବୋଲି ଜାଣି ନ ପା ରହେ। ନାରୀ ଜନିରେ ଆଶା କରେ ଏ ଯୁବା ବୟସ ବ୍ୟବହାରେ, ତେଣୁ ଏ ଯୁବା ବୟସରେ ନାରୀ ଜନିରେ ସେ ଆଶା କରିଥାଏ, ଏ ପଞ୍ଚଭୂତ କଳେବରେ ଆପଣା ବୋଲି ଯାଦରେ, ମୁହର୍ତ୍ତା କର୍ତ୍ତା ସର୍ବଠାରେ ଏମର ଅଛନ୍ତି ଯେତେ ଘରେ, ଏହି କୁମତି ଭାବୁଥାଇ ଆପଣା ହିତ ନ ଜାଣଇ, ଯେ ଦେହ ନାନା କ୍ଲେଶ ଦେଇ କର୍ମ କରଇ ତାର ପାଇଁ, ଯେ କର୍ମେ ବଦ୍ଧ ପ୍ରାୟ ହୋଇ ଅଜ୍ଞାନେ ପୁଣ ଜନ୍ମ ହୁଏ। ତେଣୁ ଏହିଭଳି ଭାବରେ ସେ କାମନା ବାସନାରେ ଜର୍ଜରିତ ହୋଇ କ'ଣ କରିଥାଏ, ଏଇ ମୋହ ପାଶରେ ପଡ଼ିଥାଏ ଏବଂ ସଂସାର ଚକ୍ରରେ ଘାଣ୍ଟି ହେଉଥାଏ। ଅଜ୍ଞାନେ ପୁଣ ଜନ୍ମ ହୋଇ ଶିଶୁ ଉଦର ସୁଖା, ଯେ କର୍ମେ ବଦ୍ଧ ପ୍ରାୟ ହୋଇ ଅଜ୍ଞାନେ ପୁଣ ଜନ୍ମ ହୋଇ, ତେଣୁ ଏଇ ଅଜ୍ଞାନ ଦ୍ୱାରା ସଂସାରକୁ ଆସିଲା ପରେ ଅଜ୍ଞାନ ତାକୁ ଗ୍ରାସ କରେ, ଯେଉଁ ଜ୍ଞାନ ସେ ପାଇଥାଏ ଗର୍ଭରେ ରହି, ଯାହା ସେ ପୂର୍ବ ଜନ୍ମର କର୍ମ ଦେଖିଥାଏ, ଯେଉଁ ଗର୍ଭ ଭିତରେ ସେ ଜ୍ଞାନ ପାଇଥାଏ, ସେ ସଂସାରକୁ ଆସିଲା ପରେ ସେ ଜ୍ଞାନ ସବୁ ଭୁଲିଯାଏ, ବହୁ ମାୟାରେ ଡୁବିଯାଏ, କାରଣ ଈଶ୍ୱରଙ୍କ ନାମ କରେ ନାହିଁ, ଈଶ୍ୱରଙ୍କୁ ଭୁଲିଯାଏ, ଈଶ୍ୱରଙ୍କ ନାମ କରେ ନାହିଁ, ତେଣୁ ମୋହ ଈଶ୍ୱର ହରିମାୟା କୋଇ ନାହିଁ ଜାନ ପାୟା, ହରିମାୟାରେ ସମସ୍ତେ ବାୟା, ଦୁନିଆ ବାୟା, ସାଧାରଣ ଜୀବ ସେ କାଁ ବାଇନ ହେବ, ଭଗବାନ ବ୍ରହ୍ମା ବିଷ୍ଣୁ, ବ୍ରହ୍ମା ମହେଶ୍ୱର ତ ବିଷ୍ଣୁଙ୍କ ମାୟାରେ ବାୟା, ତେଣୁ ଛାର ଜୀବ କୁଡ଼ୁ ଉଦ୍ଧାର ପାଇବ, ରକ୍ଷା ପାଇବ ସେଥିରୁ, ତେଣୁ ତାଙ୍କର ନାମ ଜପିଲେ ହିଁ, ତାଙ୍କର କଥା ଶୁଣିଲେ ହିଁ, କେ ଜାଣି ଅଭାବ ଉଦୟ ହେଇପାରେ, ପ୍ରଭୁଙ୍କ ଇଚ୍ଛା। ଶିଶୁ ଉଦର ସୁଖାତୁରେ ଉଦ୍ୟମ କରେ ନିରନ୍ତରେ, ଏମନ୍ତ ଅସତ ଯେଜନ ତାର ସଙ୍ଗତେ କରେ ମନ, ତାଙ୍କ ସ୍ୱକର୍ମ ଆଚରଇ ଯେ ମାର୍ଗେ ନରକେ ପଢ଼ଇ, ତେଣୁ ଅସଙ୍ଗ ସହିତ ଅସଙ୍ଗ ସଙ୍ଗତ ଲୋକଙ୍କ ସହିତ ସଙ୍ଗ କରେ, ତେଣୁ ତାଙ୍କର ଭୁଲ କର୍ମ ଗୁଡ଼ାକର ପ୍ରଭାବ ଏହା ଉପରେ ପଡ଼ିଥାଏ, ତେଣୁ ସେଭଳି ଭୁଲ କର୍ମ କରି ନିଜ ଆଚରଣରେ ପ୍ରଦର୍ଶନ କରେ, ତେଣୁ ଏଇ ନରକ ମାର୍ଗରେ ପଡ଼ିଥାଏ, ପୁଣି ଘାଣ୍ଟି ହୋଇଥାଏ। ଗୋମାତ ଶୁଣ ତଦନ୍ତରେ, ପୂର୍ବେ କହିଛୁ ଯେ ପ୍ରକାରେ, ସେ ଭାବେ ପୁଣି ନର୍କେ ଯାଇ ଯାତନା ଅନେକ ଭୁଞ୍ଜାଏ, ତେଣୁ ନିଜ କଳାକର୍ମ ମାନ ଭୋଗିବା ପାଇଁ ନର୍କକୁ ଯାଇଥାଏ, ପୁଣି ସେଠି କଷ୍ଟ ଅନେକ ହୋଇଥାଏ, ଏଣୁ ଅସତ ସଙ୍ଗ କଲେ ବିନାଶ ହୋଇ ଅବହେଳେ, ତେଣୁ ଅସତ ସଙ୍ଗ ଯଦି କରିବ ତାହେଲେ ସାଙ୍ଗେ ସାଙ୍ଗେ ମାନେ ମାନେ ବିନାଶ ହେବାକୁ ତୁମକୁ ଆଉ ରୋକିପାରିବେ କେହି ନାହିଁ, ତେଣୁ ଭାଗବତ ଜଗନ୍ନାଥ ଦାସ କହୁଛନ୍ତି ଯେ ସଙ୍ଗ ଆମର ଠିକ୍ ହେବା ଦରକାର, ଯେମିତି ସଙ୍ଗ ସେପରି ରଙ୍ଗ, ତେଣୁ ସତ୍ସଙ୍ଗ ସତ୍ସଙ୍ଗ କରିବା ଦରକାର, ସେହିଭଳି ଲୋକମାନଙ୍କ ସହିତ ଆମେ ସଙ୍ଗ କରିବା ଦରକାର, ଯାହାଦ୍ୱାରା ଆମେ ପ୍ରେରିତ ହେବା କିଛି ଭଲ କାମ କରିବା ପାଇଁ। ଆଉ ଆଜିକାଲି ତ ଆଜ୍ଞା ଯେଉଁଠି ବସିବେ ଯାହା ଦେଖିବେ ଖାଲି ଇଏ ତା ନାଁରେ ଚୁଗୁଲେ, ସେଇ ଆଣରେ ଚୁଗୁଲେ, ଏଇଭଳି ଆଜ୍ଞା ଚୁଗୁଲି କରିକିରି ଆଜ୍ଞା ତୁମମାନଙ୍କର କି ବିକାଶ ହେବ ଆଜ୍ଞା, କିଛି ବିକାଶ ହୋଇପାରିବନି, ତେଣୁ ବିକାଶର କଥା ଯିଏ କହୁଛି ତା'ର ସଙ୍ଗ ହେବା, ନଚେତ୍ ସତ୍ସଙ୍ଗ ଶୁଣିବା, ସତ୍ସଙ୍ଗକୁ ଯିବା, ଭାଗବତ ଶୁଣିବା, କେଉଁଠି ଚର୍ଚ୍ଚା ହେଉଛି ସେଇଟା ଶୁଣିବା, ରାମାୟଣ ଦେଖିବା, ଭାଗବତ ଚର୍ଚ୍ଚାରେ ଭାଗ ନେବା, ହଁ ଯଦି ଆମେ କଥା ହେବା ପାଇଁ ଚାହୁଁଛେ ଭାଗବତ ଚର୍ଚ୍ଚା କରିବା ତାହେଲେ ମଧ୍ୟ ଆମର ଲାଭ ଅଛି, କିନ୍ତୁ ଅନ୍ୟ ଚର୍ଚ୍ଚା କରିକି ଆମର କି ଲାଭ ଅଛି, ସଂସାର ମୁଖରୁ ତରିପାରିବା ନାହିଁ, ହଁ କିଛି ଲାଭ ହେଇପାରେ କିନ୍ତୁ ଏ ସଂସାରର ମୁକ୍ତି ପାଇପାରିବା ନାହିଁ। ଐଶ୍ୱର୍ଯ୍ୟ ହୁଏ ଉପଶମ ବିନାଶ ହୁଅନ୍ତି ସମଦମ, ଐଶ୍ୱର୍ଯ୍ୟ ହୁଏ ଉପଶମ ଅଶାନ୍ତ ଜଣେ ସଙ୍ଗ ହୋଇ ଯେ ମୂଢ଼ ଭାବେ ନିତ୍ୟ ରହି, ଯେଉଁ ଜଣ ଅଶାନ୍ତ ଯିଏ ଶାନ୍ତ ନୁହଁ, ଯିଏ କାମନା ବାସନା ମୋହ ଦ୍ୱାରା ଗ୍ରସ୍ତ, ତା'ର ଯଦି ଆମେ ସଙ୍ଗ ହେବା ତାହେଲେ ତା'ର ଭାବନା ସବୁ ଆମ ମଧ୍ୟରେ ପଡ଼ିବ, ତେଣୁ ଆମେ ମଧ୍ୟ ସେଇଭଳି କାମନା ବାସନାରେ ଜର୍ଜରିତ ହୋଇ ଘାଣ୍ଟି ହେବା, ଫେଣ୍ଟି ହେବା।
ଜ୍ଞାନ ଅନୁଭୂଜେ ଦମ୍ଭ ବଣେ ମିଥ୍ୟା ଭାଷ ହିଁ ଅନୁକ୍ଷଣେ। ତେଣୁ ଅହଂକାର ଯାହା ଏଠି ପଶିଯାଇଛି ସିଏ ଭଲ କଥା କହିଲେ ତାକୁ ବୁଝା ପଡ଼ିବ ନାହିଁ ବା ସେ ଗ୍ରହଣ କରିବ ନାହିଁ, ସିଏ ତା'ର ଜ୍ଞାନର ଗାରିମା ଦେଖେଇବ। ମୁଁ ଯେମିତି ସତିକି ଯାହା ଜାଣିଛି ସବୁ ଜାଣିଛି, ତୁ ବେଶୀ ଜାଣିନୁ ମୋଠୁ। ଯେ ଦେହେ ଆତ୍ମବୁଦ୍ଧି କରେ ସାଧୁ ଜନଙ୍କୁ ନ ଆଦରେ, ବୋଲଇ ମୋତ ହୁଁ ଅପରେ କିଏ ଭାଗ୍ୟବନ୍ତ ଏ ସଂସାରେ, ମୁଁ ଧର୍ମ ଜାଣି ସକଳ ଏଣୁ ପୂଜିତ ଏ ଶୈଳ, ମୋ ତୁଲେ ଧନବନ୍ତ କେହି ପ୍ରତୁଲ୍ୟ ନହିବ ଏ ମହି, ମୋ ଧନ ଉପାୟ ମିଳଇ ଏଣୁ ମୋହର ଭୟ ନାହିଁ। ଧନ ଯାହା ପାଖରେ ଅଛି ସେ ଡରିଲାନି କାହାକୁ, ଜ୍ଞାନ ଯାହା ପାଖରେ ଜାଣିଛି କିଛି ଟିକିଏ ସେ ମଧ୍ୟ ଡରିଲାନି କାହାକୁ, ଜ୍ଞାନ ଯିଏ କିଛି କିଛି ଜାଣିଛି ସିଏ କହୁଛି ଭାଇ ମୁଁ ସବୁ ଜାଣିଛି ତୁ କିଛି ଜାଣିନୁ। ମୋ କଥା ଶୁଣ, ଧନ ଯାହା ପାଖରେ ଅଛି ଭାଇ ମୁଁ ପାୱାରଫୁଲ, ମୋ ପାଖରେ ବହୁତ ଧନ ଅଛି, ମୁଁ ଯାହା ଚାହିଁ ତାକୁ ଦେଇପାରିବି। ମୋ କଥା ଶୁଣ, ଦେହାନ୍ତ ଏମନ୍ତେ ଯେବା ଗର୍ବ କରେ ଦେହାନ୍ତେ ନରକେ ସଞ୍ଚରେ, ଏଭଳି ଭାବରେ ଯିଏ ଗର୍ବ କରିଥାଏ ଜୀବ ଥାଉଥୁ ସିଏ ନରକକୁ ଯାଇଥାଏ। ହୁଅନ୍ତି ନାରୀଙ୍କ ଅଧୀନ ତାହାଙ୍କ ଖେଳିବା ହରିଣ, ଏମନ୍ତ ସଙ୍ଗ ନ କରିବ ଯେବେ ସୁଭାଗ୍ୟ ଇଚ୍ଛା ଥିବ। ଯଦି ତୁମର ଭାଗ୍ୟ ଭଲ ହଉ ବୋଲି ଦୁର୍ଭାଗ୍ୟ ନ ହଉ ବୋଲି ଇଚ୍ଛା ଥିବ, ତେଣୁ ନାରୀଙ୍କର ଯିଏ ଅଧୀନ ନାରୀଙ୍କ ଅନୁସାରେ ଯିଏ ଉଠୁ ବସ ହେଉଛି ତାହାଙ୍କ ଆଗରେ ହରିଣ ଭଳିଆ ଯିଏ ଲାଙ୍ଗ ଲାଙ୍ଗୁଳ ମାନେ ହଲ ହଲ କରି ଦୌଡ଼ୁଛି, ତେପରି ସେପରି ଲୋକଙ୍କ ସହିତ ଯଦି ଆମେ ସଙ୍ଗ ହେବା ତାହେଲେ ଆମର ଦୁର୍ଭାଗ୍ୟ ହେବ, ସୌଭାଗ୍ୟ କେବେ ହେବ ନାହିଁ। ଆବର ଶୁଣସି ଗୋମାଏ ଯେମନ୍ତେ ପ୍ରାଣୀ ନାଶ ଯାଏ, ଏବେ ଶୁଣନ୍ତି କପିଳ ମୁନି କହୁଛନ୍ତି ମାତାଙ୍କୁ, ଏବେ ଶୁଣ ମାଗ କିପରି ପ୍ରାଣୀ ନାଶ ଯାଏ, ପ୍ରାଣୀର ନଷ୍ଟ ଜୀବର ନଷ୍ଟ ବା ମୃତ୍ୟୁ ମୁଖକୁ ବା ତଳକୁ ତଳକୁ ନର୍କ ମୁଖକୁ ଯାଇଥାଏ କିପରି ସେ। ଯେଣୁ ଯୁବତୀ ସଙ୍ଗେ ମନ ଜୀବର ହୁଏଟି ବନ୍ଧନ, ଯୁବତୀ ସଙ୍ଗରେ ଯେବେ ମନଟି ରହିଥାଏ ଲାଖି ରହିଯାଏ, ଯୁବତୀ ଠାରେ ମନ ଯେତେବେଳେ ଲାଖି ରହିଯାଏ ଜୀବର ବନ୍ଧନ ସେଇଠି ଆରମ୍ଭ ହୋଇଯାଏ। ଏମନ୍ତ ଅନ୍ୟ ସଙ୍ଗେ ନାହିଁ ଏଣୁ ଯୁବତୀ ସଙ୍ଗୀ ନୁହେଁ, ତ ଏଭଳି ଯେଉଁ ବନ୍ଧନ ଆଉ କେଉଁଠାରେ ଏତେ ବେଶୀ ଦେଖାଯାଏ ନାହିଁ ଯେତେ ଯୁବତୀ ଠାରେ ମନ ଯଦି ବନ୍ଧନ ହୋଇଗଲା ବାନ୍ଧି ହୋଇ ରହିଗଲା, ତେଣୁ ଏ ବନ୍ଧନ ଅନ୍ୟ ବନ୍ଧନ ଅପେକ୍ଷା ସବୁଠୁ ବେଶୀ ପାୱାରଫୁଲ, ଏଣୁ ଯୁବତୀ ସଙ୍ଗୀ ନୁହେଁ, ତେଣୁ ଯୁବତୀ ସଙ୍ଗ କରିବା ନାହିଁ। ତାହାଙ୍କ ସଙ୍ଗୀ ଯେତେ ଜନ ସେ ସଙ୍ଗ ନ କରିବ ମନ, ତେଣୁ ଯୁବତୀ ରଙ୍କା ଯେଉଁମାନେ ଯେତେ ଲୋକମାନେ ଯୁବତୀ ରଙ୍କା, ଯୁବତୀ ନ ଦେଖିଲେ ବାଇଆ ପାଗଳ, ତାଙ୍କ ପଛେ ପଛେ ବୁଲିବା ପାଇଁ ଖାଲି ସବୁ ସମୟରେ ରେଡ଼ି ହେଇକିରି ଥିବେ ଆଜ୍ଞା, ଗାଡ଼ି ଘୋଡ଼ା ଧରି ମୋବାଇଲ ଫୋବାଇଲ ଧରି ଫିଟ୍ ଫାଟ୍ ହୁଟ୍ ଫାଟ୍ ହେଇ ସମସ୍ତେ ଖାଲି ଡିଜେ। ଯୁବତୀଙ୍କ ଠାରେ ଯାହାର ମନ ସେପରି ସଙ୍ଗ ଯଦି ଆମେ କରିବା ଧନ ତେବେ ଆମର ନାଶ ହେବାଟି ମନ, ସେ ସର୍ବେ ମୋହିତ କରନ୍ତି ସେ ସଙ୍ଗେ ପ୍ରାଣୀ ନାଶ ଯାଆନ୍ତି। ତ ସେମାନେ ତ ନିଜେ ମୋହିତ ହୋଇଥାନ୍ତି, ତ ତାଙ୍କ ସହିତ ଯିଏ ସଙ୍ଗ ହୋଇଥାନ୍ତି ସାଥି ହୋଇଥାନ୍ତି ସିଏ ତାଙ୍କୁ ମଧ୍ୟ ମୋହିତ କରିପକାନ୍ତି, ତେଣୁ ଯୁବତୀ ଫାସରେ ଯେ ପଡ଼ନ୍ତି ସେ ପ୍ରାଣୀ ସଙ୍ଗ ସେ ପ୍ରାଣୀ ନାଶ ଯାଆନ୍ତି। ପୂର୍ବେ ବିଧାତା କନ୍ୟା ଚାହିଁ ତା ରୂପ ଦେଖି ବନ୍ଦୀ ହୋଇ, ସେ କନ୍ୟା ପିତାର ଅଜ୍ଞାନେ ପଳାଇ ଆସିଲା ଅରଣ୍ୟ। ତ କପିଳ ମୁନି କହୁଛନ୍ତି ବ୍ରହ୍ମାଙ୍କ କଥା, ବିଧାତା ବୋଲେ ବ୍ରହ୍ମା ସୃଷ୍ଟି ଯିଏ କରିଛନ୍ତି, କନ୍ୟା ଯିଏ ସୃଷ୍ଟି କଲେ ତାରି କନ୍ୟାର ରୂପରେ ଦେଖି ମୋହିତ ହୋଇଗଲେ ବ୍ରହ୍ମା, ତେଣୁ ସେ କନ୍ୟା ପିତାଙ୍କୁ ନ ଜଣାଇ ପିତାର ମନ କଥା ଜାଣିପାରି ଅରଣ୍ୟରେ ଲୁଚି ପରାଇଲେ। ହରିଣୀ ରୂପ ସେ ଧଇଲା ଚନ୍ଦ୍ରମୀ ବନସ୍ତି ପଶିଲା, ହରିଣୀ ରୂପ ଧରି ବ୍ରହ୍ମାଙ୍କର କନ୍ୟା ଅରଣ୍ୟରେ ବୁଲିଲେ। ବିଧାତା ତା ଗତି ବିଚାରେ ସେହି ହରିଣ ରୂପ ଧରି, ତ ବ୍ରହ୍ମା ଯେତେବେଳେ ଦେଖିଲେ ଯେ କ'ଣ ଇଏ ହରିଣ ରୂପରେ ଧରି ବୁଲୁଛି, ହରିଣୀ ରୂପରେ ସେ ବ୍ରହ୍ମା ହରିଣ ରୂପ ଧରିକି ବୁଲିଲେ ଯାଇକିରି ଜଙ୍ଗଲ ମଧ୍ୟରେ, ଲଜ୍ଜା ଛାଡ଼ିଲେ ବେଦ ବ୍ରହ୍ମା ନାରୀଙ୍କ ଏମନ୍ତ ମହିମା, ଆଜ୍ଞା ନାରୀଙ୍କ ମହିମା ଏ ଦେଖନ୍ତୁ, ଯେତେବେଳେ ସ୍ୱୟଂ ବ୍ରହ୍ମାଙ୍କ ଲଜ୍ଜା ଛାଡ଼ି ନିଜ ଝିଅ ପଛରେ ଗୋଡ଼ଉଛନ୍ତି, ମୁଁ କହୁନି ଆଜ୍ଞା ଭଗବାନ କପିଳ ମୁନି କହୁଛନ୍ତି ଭାଗବତରେ ଜଗନ୍ନାଥ ଦାସ କହିଛନ୍ତି, ଇଏ ମନକୁ କିଛି କହୁନି ଆଜ୍ଞା, ଲେଖା ହେଇଛି ତୃତୀୟ ସ୍କନ୍ଦ, ତୃତୀୟ ସ୍କନ୍ଦରେ ଅଛି ଆଜ୍ଞା, ତୃତୀୟ ସ୍କନ୍ଦର 31 ଅଧ୍ୟାୟ, ନାରୀଙ୍କ ଏମନ୍ତ ମହିମା, ତେଣୁ ଆଜ୍ଞା ନାରୀଙ୍କର ମହିମା ଏମିତି, ନାରୀ ମାୟାରେ ଯିଏ ପଡ଼ିଲା ସେ ଚାରି ଯୁଗରୁ ଚାରି ପାଞ୍ଜିରୁ ଗଲା, ଏଣୁ କିଏ ତା ମୁଖୁ ତରିବ ଯହିଁ ମୋହିତ ବ୍ରହ୍ମା ଶିବ। ନାରୀଙ୍କ ମୋହରେ ଯଦି ବ୍ରହ୍ମା ଶିବ ମାନେ ମୋହିତ, ଭଗବାନ ଯଦି ମୋହିତ, ତେଣୁ ସାଧାରଣ ଜୀବ ଏତେ ଶୀଘ୍ର କେଉଁଠୁ ତରିବ, ସେ ସଙ୍ଗ ଛାଡ଼ିବ ଯତନେ ଶ୍ରେୟକୁ ବାଞ୍ଛା ଥିଲେ ମନେ, ଯଦି ଶ୍ରେଷ୍ଠକୁ ଆଶା କର ତେବେ ସେ ସଙ୍ଗ ଛାଡ଼, ନାରୀ ମାୟା
କୁଇ ନେହି ଜାନ ପାୟା, ତେଣୁ ସେ ମାୟାରେ ପଡ଼ ନାହିଁ ବୋଲି ଭଗବାନ କହୁଛନ୍ତି ସ୍ୱୟଂ। ସେ ବ୍ରହ୍ମା ଯାହାକୁ ସର୍ଜିଲା ତା ହେତୁ ଆପେ ମୋହ ଗଲା। ବ୍ରହ୍ମା ଯାହାକୁ ସର୍ଜନା କଲେ ସୃଷ୍ଟି କଲେ ତାରି ମୋହରେ ନିଜେ ପଡ଼ିଗଲେ। ସେ ସଙ୍ଗ ଯେତେ ପ୍ରାଣୀ କଲେ ଦେବ ମାୟାରେ ମୋହ ଗଲେ। ଏମନ୍ତ କେହୁ ପ୍ରାଣୀ ଅଛି ସେ ନାରୀ ମାୟାରୁ ତରିଛି। ତେଣୁ ନାରୀ ମାୟାରୁ ତରିବା ଆଜ୍ଞା ବହୁତ କଷ୍ଟକର, ବିନା ସେ ପ୍ରଭୁ ଭଗବାନ ନାରୀଙ୍କ ନ ଜିତିଲା ଆନ। ତେଣୁ ଭଗବାନ ବିଷ୍ଣୁଙ୍କୁ ଆମେ ଧ୍ୟାନ ଯଦି କରିବା, ତାଙ୍କର ନାମ କରିବା, ତାହେଲେ ହବା କି ଅବା ତରିପାରିବା। ନାରୀଙ୍କି ନ ଜିତିଲା ଆନ, ଦେଖ ମୋ ଯୋଗ ମାୟା ବଳ, ଯୁବତୀ ସ୍ୱରୂପେ ପ୍ରବଳ, ସେ ଯାକୁ ଅପାଙ୍ଗେ ଲଜ୍ଜାଇ ସେ ପ୍ରାଣୀ ପଡ଼ି ମୋହ ଯାଏ। ଦିଗ୍ବିଜୟୀ ଯେବେ ହୁଅନ୍ତି ତଥାପି ନାରୀ ବସିଥାନ୍ତି। ବୋଲେ ନାରୀଙ୍କ ମାୟା ଏତେ ପ୍ରବଳ ଯେ ଦିଗ୍ବିଜୟୀ ହୋଇ ମଧ୍ୟ ସେ ନାରୀଙ୍କର ବଶରେ ଥାଆନ୍ତି। ସେବନ୍ତୀ ନାରୀଙ୍କ ପୟର ଏମନ୍ତ ମାୟା ବଳ ମୋର, ମାୟା ମୋର ଏତେ ପ୍ରବଳ ଯେ ଯେଡ଼େ ବଳ ବୀର ହଉ ପଛେ ସେ ନାରୀଙ୍କ ପଦ ସେବା କରିଥାନ୍ତି, ଅର୍ଥାତ୍ ନାରୀଙ୍କ ଅଧୀନ ଥାଆନ୍ତି। ସେ ମୋକ୍ଷ ସାଧନ ଇଚ୍ଛିବ ସେ ନାରୀ ସଙ୍ଗ ନ କରିବ। ଯିଏ ମୋକ୍ଷର ସାଧନା ଇଚ୍ଛା କରିବ, ଯାହାର ଇଚ୍ଛା ହେବ ବା ଯାହାର ଲକ୍ଷ୍ୟ ରହିବ ଯେ ମୁଁ କେମିତି ଭବସାଗରରୁ ତରିଯାଏ ପାରିଯାଏ, ତେଣୁ ସେ ନାରୀ ସଙ୍ଗ ନ କରିବ। ସେ ବିଣ ସାଧୁ ସୁଜ୍ଞ ଜନ ଲଭି ଯେ ଥାଇ ଆତ୍ମଜ୍ଞାନ, ସାଧୁ ଲୋକମାନଙ୍କର ଜ୍ଞାନୀ ଲୋକମାନଙ୍କର ସେ ସେବା କରିବା ଦରକାର। ଏମନ୍ତ ଯୋଗୀ ଯେବା ହୁଅନ୍ତି ତାହାଙ୍କୁ ଯୁବତୀ ନାସନ୍ତି। ନାରୀ ଅଜ୍ଞାନ ତମ ଦ୍ୱାର, ଯୋଗୀ ଛାଡ଼ିବ ସଙ୍ଗ ତାହାର, କେବଳ ମାୟାରେ ଯୁବତୀ ନିର୍ମାଣ କଲା ପ୍ରଜାପତି। ସେ ସେବା କରିବାର ଛଳେ ପାଶକୁ ଆସୁଥାଇ ବଳେ, କପଟେ ବିନୟ ବଚନ କହି ବୋଧହି ପ୍ରାଣୀ ମନ, ବ୍ୟାଧ ଯେଶନେ ଛନ୍ଦ କରି ଜୀବ ବିନାଶେ ପାଶେ ଭରେ। ତେଣୁ ବ୍ୟାଧ ଯେପରି ଜାଲ ପକାଇ ତା ଜାଲରେ ପଶୁକୁ ଧରିଥାଏ ଏବଂ ତାଙ୍କୁ ମାରିଥାଏ, ସେହିଭଳି ନାରୀମାନେ ମଧ୍ୟ ଫାଶ ପକାଇ ପୁରୁଷଙ୍କୁ ଧରିଥାନ୍ତି, ତାଙ୍କ ମାୟାରେ ମୋହିତ ହୋଇଥାଏ ଥାଏ ପୁରୁଷ। ତେଣୁ ଇଏ ସଂସାର ଚକ୍ରରେ ଘାଣ୍ଟି ହୁଅନ୍ତି। ତାମାନେ କ'ଣ ଆଜ୍ଞା, କ'ଣ କହୁଛନ୍ତି ଦେଖିବା ଆଗକୁ, ଆଉ କ'ଣ କ'ଣ କହୁଛନ୍ତି। ତୃଣ ଆଚ୍ଛନ୍ନ କୂପେ ଥାଇ ପ୍ରାଣୀ ବିନାଶ ଚିତ୍ତେ ଥାଏ, ନିଶି ଦିବସେ କୂପ ଦ୍ୱାରେ ଜାଗ୍ରତେ ରହେ ନିରନ୍ତରେ, ସେ ପଥେ ଯେ ପ୍ରାଣୀ ଗମନ୍ତି ସେ କୂପେ ପଡ଼ି ନାଶ ଯାଆନ୍ତି। ସେ କୂପ ଅତି ତମଘର ଦେଖି ଭ୍ରମନ୍ତି ସୁର ନର, ତାହାର ଅନ୍ତ ପାର ନାହିଁ ଗଭୀର କି ପାରିବ କହି, ଯହିଁ ଅଶେଷ ଉଦୟସ୍ତ ପ୍ରାଣୀ ନ ଜାଣେ ତାର ତତ୍ତ୍ୱ। ସେ କୂପେ ପ୍ରାଣୀ ସୁକୋବରେ ପଡ଼ି ବୃକ୍ଷାଦି ଯେବେ ଧରେ, ସେ ସର୍ବେ ଉପୁଡ଼ି ପଡ଼ନ୍ତି ସେ କୂପେ ପଡ଼ି ନ ବର୍ତ୍ତନ୍ତି। ଆଜ୍ଞା, ଏଇ ଯେଉଁ କାମନା ରୂପକ କୂପରେ ଯଦି ଥରେ ପ୍ରାଣୀ ପଡ଼ିଗଲା ତାହେଲେ ଉଦ୍ଧାର ପାଇବା ସେଠୁ ଭାରି କଷ୍ଟ ଆଜ୍ଞା। ସେ ଯାହାକୁ ଧରୁଥାନ୍ତି ଉଦ୍ଧାର କରିବା ପାଇଁ ସେ ମଧ୍ୟ ପଡ଼ିଯାଉଥାଏ ସେ କୂପରେ। ବୃକ୍ଷାଦି ଉପଲକ୍ଷ ଯେତେ ଧର୍ମାଦି ପୁଣ୍ୟ ଏ ସମସ୍ତେ, ସେ କୂପ ପୁଣ୍ୟ ବିନାଶିନୀ ନିର୍ମିତ କଲେ ପଦ୍ମଜ୍ୱନୀ, ସେ ଜ୍ଞାନ ମାର୍ଗ ଅଚ୍ଛାଦୋଇ ଅଜ୍ଞାନୀ ଜନେ ସୁଖମୟୀ, ସେ ସଙ୍ଗେ ପୁଣ୍ୟକର୍ମ କଲେ ସକଳ ନାଶ ଜାନ୍ତି ଭଲେ। ଏଣୁ ସେ କୂପ ମାର୍ଗଗତେ ଜ୍ଞାନୀ ନଗମେ ଭୟ ଚିତ୍ତେ, ତେଣୁ ଜ୍ଞାନୀ ଲୋକ ଯିଏ ସେ ଭୟରେ ସେ ମାର୍ଗ ଦେଇକି ଯିବେ ନାହିଁ, ଅର୍ଥାତ୍ ଯୁବତୀ ରଙ୍କା ହେବେ ନାହିଁ, ଅର୍ଥାତ୍ କେବଳ ନାରୀ ପଛରେ ଧାଇଁବେ ନାହିଁ। ଦୁର୍ଗମ ଦ୍ୱାର କୂପ କହି ତୃଣ ଆଚରଣ ଲୋମ ଯେହି, ଯେବେ ଅଜ୍ଞାନେ ଭ୍ରମେ ଯିବ ତା ମୃତ୍ୟୁ ପ୍ରାୟକ ଭାବିବ। ତେଣୁ ଯଦି ସେହି ଲୋମ କୂପରେ ସେ ପଡ଼ିଲା, ସେହି ଜ୍ୱନି ଦ୍ୱାରର ଲୋଭରେ ସେ ପଡ଼ିଲା, ତାହେଲେ ସେ ଅଜ୍ଞାନ ଭାବରେ ଏମିତି ଗାଣ୍ଠି ହେଉଥିବ, ତା ମୃତ୍ୟୁ ପ୍ରାୟକ ଭାବିବ, ମୋ ମାୟା ନାରୀ ରୂପ ହୋଇ ପୁରୁଷ ପ୍ରାଣ ବିନାଶ ହେ। ତେଣୁ ମୋରି ମାୟା ହିଁ, ଭଗବାନ ନିଜେ କହୁଛନ୍ତି, ତାଙ୍କରି ମାୟା ହିଁ ନାରୀ ରୂପ ହୋଇକରି ପୁରୁଷଙ୍କର ପ୍ରାଣ ବିନାଶ କରିଥାଏ। ତାହାକୁ ବୋଲେ ମୋ ଯୁବତୀ ତା ସେରେ ଗୃହଧର୍ମ ଦିଅନ୍ତି, ତାର ସ୍ୱବସେ ଦିନହରେ ପ୍ରାଣୁ ଅଧିକ ପ୍ରିୟ କରେ। ଯେତେ ଯେତେ ଦିନ ଗଡ଼ି ଗଡ଼ି ଯାଉଥାଏ ତାର ପ୍ରାଣ ସେତେ କମି କମି ଯାଉଥାଏ। ଧନ ଜୀବନ ଆଦି ଯେତେ ସମର୍ପି ଥାଏ ସ୍ନେହ ଚିତ୍ତେ, ଗୁରୁଜନଙ୍କୁ ମାୟା କରେ ତାର ବିଶ୍ୱାସ ଦିନହରେ, ଗୁରୁଜନମାନଙ୍କୁ ଅଦା ଅନାଦର କରି ସେହି ପତ୍ନୀ ମାୟାରେ ସେ ତାର ଦିନ କାଟିଥାଏ। ସେବକ ଜନ ପ୍ରାୟ ହୋଇ ନିତ୍ୟ ସେବୈ ଦୁଃଖ ସହି, ନାନା ଦୁଃଖ କୁଷ୍ଠ ସହି ତାର ସେବକ ହୋଇ ରହିଥାଏ, ନାରୀର ସେବକ ହୋଇ ରହିଥାଏ। ତା ପାଇଁ ଯାହା ଯାହା ଦରକାର ସବୁ ଆଣିକି ଦେଉଥାଏ ଆଜ୍ଞା, ବହୁ କଷ୍ଟ କରେ। ଜୀବ ପ୍ରାଣ ଅନ୍ତକାଳେ ତାର ଉପ ଧ୍ୟାନ ସୁନିଶ୍ଚଳେ, ଏ ଜୀବର ଶେଷ ସମୟରେ ମଧ୍ୟ ସେ ନିଜ ନାରୀର ରୂପ ଚିନ୍ତା କରୁଥାଏ, ବା କାମିନୀ ବା ରୂପବତୀ ନାରୀର ଚିନ୍ତା କରୁଥାଏ। ସେ ନାରୀ ସ୍ୱରୂପ ଧରଇ ପୁରୁଷ ଅଙ୍ଗ ପ୍ରତିଜୟୀ, ସେ ମାୟା ରୂପେ ହୁଏ ପତି ଗୃହ ତନୟ ସୁଦାନାଦି, ତାହାଙ୍କ ସ୍ନେହେ ବଶ ହୋଇ ସେ ମୃତ୍ୟୁ ବୋଲି ନ ଜାଣେ। ତେଣୁ ନାରୀ ମାୟାରେ ବଶ ହେଲା ପରେ ପୁତ୍ର, ତାପରେ
ନାତି ଇତ୍ୟାଦି ହୁଅନ୍ତି। ତେଣୁ ତାଙ୍କ ମାୟାରେ କେତେବେଳେ ଯେ ନିଜେ ମୃତ୍ୟୁ ମୁଖରେ ପଡ଼ିବ ବା ମୃତ୍ୟୁ ଯେ ପାଖେଇ ଆସୁଛି ସେ ଜ୍ଞାନ ତାର ନଥାଏ, ମୋହ ମାୟାରେ ପଡ଼ି ହେଇ ସଂସାର ଭିତରେ ଖାଲି ଘାଣ୍ଟି ହୋଇଥାଏ, ମୋ ପୁଅ ମୋ ଝିଅ ମୋ ନାତି ହେଇ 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 କେତେବେଳେ ବୁଢ଼ା ହେଇକି ପ୍ରାଣ ଛାଲିଯାଏ, କିନ୍ତୁ ଭଗବାନଙ୍କ ନାମ ନେଇପାରେନି, ପୁଣି ଆଉ ଗୋଟେ ଜନିକି ପୁଣି ମାତୃଗର୍ଭରେ ସେଇ କଷ୍ଟ ଭୋଗିବା ଭୋଗ କରିବା ପାଇଁ ପୁଣି ଆସେ। ଯେଉଁ କଷ୍ଟ ଭୋଗ ନ କରିବ ବୋଲି ସେ ମାତୃଗର୍ଭରେ ପ୍ରତିଜ୍ଞା କରିଥାଏ, ସେ ପୁଣି ଏ ସଂସାରକୁ ଆସି ସେଇ ହରିମାୟାରେ ପଡ଼ି ପୁଣି ସଂସାର ଚକ୍ରରେ ଘାଣ୍ଟି ହୁଏ, ପୁଣି ଗର୍ଭ କଷ୍ଟ ସହେ ବାକୁ ପଳାଇ ଆସେ। ଯେସନେ ବ୍ୟାଧ ଗୀତ ଗାଇ ମୃଗତା ଶୁଣି ତୋଷ ହୋଇ ଗୀତରେ ହୋଇଥାଏ ମନ ଦେଇଥାଏ ଗୀତରେ ଦେଇଥାଏ ମନ ନ ଜାଣେ ଆତ୍ମା ବିନାଶନ। ଯେଭଳି ବ୍ୟାଧ ମୃଗକୁ ଧରିବା ପାଇଁ ଗୀତ ଗାଇଥାଏ, ହଁ ମୃଗ ତା ଶୁଣି ଭାରି ଆନନ୍ଦ ହୋଇ ପଳାଇ ଆସେ ଗୀତ ଯୁଆଡ଼ିକି ଯାଉଛି, ତାପରେ ଧରାପଡ଼ି ମରିଥାଏ। ଏହିପରି ଭାବରେ ଜୀବ ମଧ୍ୟ ନାରୀ ମାୟାରେ ଧରାପଡ଼ି ମରିଥାଏ। ଏ ଜୀବ ରୂପ କଳେବର କର୍ମ କରି ନିରନ୍ତର, ଲୋକରୁ ଅନ୍ୟ ଲୋକ ଯାଏ ସଞ୍ଚିତ କର୍ମ ସେ ଭୁଞ୍ଜଇ। ତେଣୁ ଏ ଲୋକରୁ ଯେତେବେଳେ ସେ ଲୋକକୁ ଯାଏ ଯେଉଁ କର୍ମ ସଞ୍ଚିତ ସେ କରିଥାଏ, ଯଦି ପୁଣ୍ୟ ଅର୍ଜନ କରିଥାଏ ତାହେଲେ ଆନନ୍ଦ ଭୋଗେ, ଯଦି ପାପ ଅର୍ଜନ କରିଥାଏ ତାହେଲେ ନରକକୁ ଯାଇ କଷ୍ଟ ଭୋଗେ। ସେ କର୍ମ ଅବଶ୍ୟ ଗତାଗତ କର୍ମ କରେଇ ଅବିରତ, କର୍ମର ସମାପତି ନାହିଁ ଜେଣୁ ତା ସନ୍ତତ କରେ, କର୍ମର ସତ ସମାପ୍ତ ନାହିଁ। ଯଦି ସେ ଘାଣ୍ଟି ହେଉଥିବ କର୍ମ କରିବ, ସଂସାରକୁ ଯଦି ଆସିଲା କର୍ମ କରିବ, ଆଉ କର୍ମର ତ ଅନ୍ତ ନାହିଁ, ପ୍ରତି ଜନ୍ମରେ ସେ କର୍ମ କରିଚାଲିଲା, ପୁଣି ଭୋଗିଲା, ପୁଣି ସେ ଭୋଗ ସରିଲା ପରେ ପୁଣି ଆସିଲା ଭୋଗିବା ପାଇଁ। ତେଣୁ ଏହିପରି ଭାବରେ ସେ ସଂସାର ଚକ୍ରରେ ଯାଉଥାଏ ଆସୁଥାଏ। ସ୍ଥୂଳ ଶରୀର ଭୋଗସ୍ଥାନ ସେ ପଞ୍ଚହୂତେ ସୁଘଟନ, ଏବେନି କଳେବର ଯେବେ କାର୍ଯ୍ୟକୁ କ୍ଷମ ଏନ ହେବେ। ଜୀବର ଏହିଟି ମରଣ ଜନ୍ମଟି ଦେହ ଦର୍ଶନ, ଏହାକୁ ବୋଲି ମୃତ୍ୟୁ ଜନ୍ମ ମାୟା କରିଛି ଏତେ ଭ୍ରମ। ଏଥକୁ ଦୃଷ୍ଟାନ୍ତଟି ଦେବା ଜନ୍ମ ମରଣ ବୁଝେଇବା। ନେତ୍ର ଗୋଲକ ଯେତେବେଳେ ବ୍ୟାଧିରେ ପୀଡ଼ିତ ଆକୁଳେ, ଯେତେବେଳେ ନେତ୍ର ଆଖି କଷ୍ଟ ସହିବାକୁ ଆରମ୍ଭ କରେ, ଦେଖିତେ ସମର୍ଥ ନୁହେଁ ଦେଖିବାକୁ ଯେତେବେଳେ ସେ ସମର୍ଥ ହୁଏ ନାହିଁ, ଚକ୍ଷୁ ହିଁ ଅଯୋଗ୍ୟ ହୋଇ ଯେତେବେଳେ ଚକ୍ଷୁ ଅଯୋଗ୍ୟ ହୋଇଯାଏ ଆଉ ଦିଶେ ନାହିଁ ଆଖିରେ, ସ୍ଥାନ ଇନ୍ଦ୍ରିୟ ଯେବେ ଦୁଇ ଦେଖିତେ ସମର୍ଥ ନୁହେଁ, ଏଠାରେ ଦ୍ରଷ୍ଟା ରୂପ ଜୀବ କେମନ୍ତେ ରୂପ ସେ ଦେଖିବ। ଏହି ପ୍ରକାରେ ସ୍ଥୂଳ ଦେହେ କର୍ମ ଯୋଗ୍ୟତା ଯେବେ ନୁହେଁ, ତେବେ ସେ ଲିଙ୍ଗ କଳେବର କରି ନ ପାର ଏଇ ବ୍ୟାପାର। ଏହିଟି ଜୀବର ମରଣ ସେ ଜୀବ ଜନ୍ମ ମୃତ୍ୟୁହୀନ। ତ ମରଣର ଆସିଗଲା ପାଖାପାଖି ସିମ୍ବଲ ମିଳିଗଲା, ଆଖିକୁ ଦିଶିବନି କାନକୁ ଶୁଘିବନି ଦାନ୍ତ ପଡ଼ିଯିବ ବୋଲି ଟାଇମ୍ ଆସିଗଲା। ସେ ଜୀବ ଜନ୍ମ ମୃତ୍ୟୁହୀନ, ଯେବେ ତା ଜନ୍ମ ମୃତ୍ୟୁ ନାହିଁ ଏବେନି ଭୟ ଆଉ କାହିଁ, ମୃତ୍ୟୁକୁ ଭୟ ନ କରିବ ଜିଇଁବା ବ୍ୟାପାର ଛାଡ଼ିବ, ଏମନ୍ତ ଜୀବ ଗତି ଜାଣି ଛାଡ଼ିବ ସବୁ ସଙ୍ଗ ପୁଣି। ତେଣୁ ତାର ତ ମୃତ୍ୟୁ ନାହିଁ, ଆତ୍ମାର ମୃତ୍ୟୁ ଅଛି କି, ଆତ୍ମା ଜୀବ ପୁଣି ଗୋଟେ ଶରଣ ନେଇ ଆସିବ। ତେଣୁ ଭୟ ନ କରି ଈଶ୍ୱର ନାମ ଜପି ଚାଲିବ। ଗୋବିନ୍ଦ ପାଦେ ଦେଇ ଚିତ୍ତ ଯେ ପ୍ରାଣି ଥିବ ଅବିରତ, ସର୍ବଦା ଯିଏ ଈଶ୍ୱରଙ୍କ ଠାରେ ସେଇ ଗୋବିନ୍ଦ ପାଖରେ ଯାହାର ହୃଦୟ ଥିବ ସର୍ବଦା ମାୟାବନ୍ଧନରେ ନ ପଡ଼ିବ, ସେ ହିଁ ମାୟାବନ୍ଧନରେ ପଡ଼ିବ ନାହିଁ, ତେବେ ସେ ମୁକ୍ତି ଲାଭିବ, ତେବେ ଏ ଜନ୍ମ ମୃତ୍ୟୁ ଚକ୍ରରୁ ସେ ମୁକ୍ତି ଲାଭ କରିବ। ବୈରାଗ୍ୟ ଯୋଗାଭ୍ୟାସ କରି ବୁଦ୍ଧି ବିବେକ ସୁବିଚାରେ, ବୈରାଗ୍ୟ ଯଦି ତା ମଧ୍ୟରେ ଜାତ ହେବ, ଯଦି ସେ କିପରି ନା ଯୋଗ ଅଭ୍ୟାସ କରିବା ଦ୍ୱାରା, ତେଣୁ ଯୋଗାସନ ପ୍ରାଣାୟାମ ଇତ୍ୟାଦି କଲେ ବୈରାଗ୍ୟ ସୃଷ୍ଟି ହୋଇଥାଏ, ବୁଦ୍ଧି ଖଟାଇ ବିବେକକୁ ଖଟାଇ ମାୟା ରଚିତ ଏ ସଂସାର ଯେହେତୁ ମାୟା ରଚିତ, ଭଗବାନ କହୁଛନ୍ତି ମୋରି ମାୟା ହିଁ ଦ୍ୱାରା ହିଁ ସଂସାର ଚାଲିଛି, ତେଣୁ ଭଗବାନଙ୍କ କଥା କ'ଣ ମିଥ୍ୟା ହେବ କି, ତେଣୁ ଏ ସଂସାର ମାୟା ଦ୍ୱାରା ଆଚ୍ଛନ୍ନ, ଏ ମାୟାକୁ କାଟିବ ହରିନାମ, ତେଣୁ ହରି ମାୟା ହରିଙ୍କ ନାମ ଦ୍ୱାରା ହିଁ କଟିପାରିବ। ସ୍ନେହ ଛାଡ଼ିବ କଳେବରେ, କେବଳ ଶରୀର ରଖିବ ଅଧିକ ଦ୍ରବ୍ୟ ପ୍ରତିଯିବ, ଯେତିକି ଶରୀର ରଖିବା ପାଇଁ ବଞ୍ଚିବା ପାଇଁ ଯେତିକି ଆବଶ୍ୟକ ସେତିକି ରଖିବ, ଅଧିକ ଦ୍ରବ୍ୟ ବ୍ୟବହାର କରିବ ନାହିଁ। ହରିଚରଣେ କରି ଧ୍ୟାନେ ପାଇବ ତ ହିଁ ତତ୍ତ୍ୱଜ୍ଞାନ, ଯଦି ହରିଙ୍କ ଠାରେ ଧ୍ୟାନ କରିବ ତେବେ ତତ୍ତ୍ୱଜ୍ଞାନ ପାଇବ, ଯଦି ତତ୍ତ୍ୱଜ୍ଞାନ ପାଇବ ତାହେଲେ ସଂସାରରୁ ମୁକ୍ତି ଯିବ, ନହେଲେ ସଂସାରରେ ଘାଣ୍ଟି ହେଉଥିବ କିଛି ଦୁଃଖ କିଛି ସୁଖ, ସୁଖ ବେଳେ ସଂସାରରେ ବଢ଼ିଆ ଲାଗୁଥିବ, ଦୁଃଖ ବେଳେ ଏ ସଂସାରରେ ବଞ୍ଚି କାହାକୁ ଲାଭ ନାହିଁ ଇଚ୍ଛା ନାହିଁ କେମିତି ପ୍ରାଣ ଛାଡ଼ିଯାଆନ୍ତା ପ୍ରଭୁ ଏମିତି କହୁଥିବ, ପୁଣି ଯେତେବେଳେ ସୁଖ ସମୟ ଆସିବ ସେ କଥା ବି ଭୁଲିଯିବ। ତ ଏହିଭଳି ଭାବରେ ଜୀବ ସୁଖ ଦୁଃଖରେ ଘାଣ୍ଟି ହେଉଥିବ। ସେ ହରିଚରଣ ପଙ୍କଜ ସୁଜନ ଜନ ନୀତି ଭଜ, ତେଣୁ କପିଳମୁନି କହୁଛନ୍ତି ଯେ, ଜଗନ୍ନାଥ ଦାସ କହୁଛନ୍ତି କପିଳମୁନିଙ୍କ ମାଧ୍ୟମରେ ଯେ ହରିଚରଣ ହିଁ ଏକ ସାର କଥା, ତେଣୁ ଯିଏ ସୁଜନ
ଯିଏ ଉତ୍ତମ ଜନ ହେବାକୁ ଚାହୁଁଛ, ତେଣୁ ନିତ୍ୟ ପ୍ରତ୍ୟେକ ସମସ୍ତେ ହରିନାମ ହରି ସଂକୀର୍ତ୍ତନ କରିବା ଦରକାର, ଶୁଣିବା ଦରକାର, ଭାଗବତ ଶୁଣିବା ଦରକାର, ପଢ଼ିବା ଦରକାର, ହରିନାମ ସଂକୀର୍ତ୍ତନ କରିବା ଦରକାର, ତେବେ ଏ ଯେଉଁ ଜନ୍ମ ମୃତ୍ୟୁ ସଂସାର ଚକ୍ରରୁ ଆମେ ତରିଯିବା, ଆଉ କଳିର ପ୍ରଭାବ ଆମ ଉପରେ ସେତେ ପଡ଼ିବ ନାହିଁ, ତେଣୁ ଯମର ପାଖକୁ ଆମେ ଯିବା ନାହିଁ। କପିଳ ଯୋଗ ବିଧିକ୍ଷାତ ହରି କହିଲେ ଜୀବଗତି, ଶୁଣି ତରିବେ ମୂଢ଼ମତି। ତେଣୁ ଭଗବାନ ନିଜେ ହିଁ କହୁଛନ୍ତି ଏ ଜୀବର କେମିତି ମୁକ୍ତି ହେବ, କ'ଣ ଏଇ ଜଗନ୍ନାଥ ଦାସ ସାଧୁଙ୍କ ହିତେ ଏ ପ୍ରକାଶ। ତେଣୁ ସାଧୁଜନଙ୍କ ନିମିତ୍ତେ ଜଗନ୍ନାଥ ଦାସ ଏହା ପ୍ରକାଶ କରୁଛନ୍ତି। ଇତି ଶ୍ରୀମଦ୍ ଭାଗବତ ମହାପୁରାଣେ ପରମହଂସ୍ୟା ସହିତାୟନ୍ ତୃତୀୟ ସ୍କନ୍ଧେ କପିଳ ଦେବହୂତି ସମ୍ବାଦ ଜୀବଗତି ବର୍ଣ୍ଣନ ନାମ ଏକତ୍ରିଂଶ ଅଧ୍ୟାୟ। ହରି ଓମ୍ ଦର୍ଶନ। ଆଜି ପାଇଁ ଏତିକି ହେଇଥାଉ, ପୁଣି ଆସନ୍ତାକାଲି ଆଉ ଗୋଟେ ନୂଆ ପ୍ରସଙ୍ଗ ନେଇକରି ଆସିବା। ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।